ବର୍ତ୍ତମାନ ନେଇଛି ମୁଁ ଦୁଇଟା କାଟିକି ରଖିଥିବା ଆଳୁ ଦୁଇଟା ନେଇଛି। ଆଉ ତା ଆମର ଅଦା ରସୁଣ କଞ୍ଚା ଲଙ୍କା ତାକୁ କୁଟିକି ତାକୁ ଫୁଟଣ କଲି। ତାପରେ ବାଦାମ ମଞ୍ଜି ତା ଦେହରେ ପକାଇ ତାକୁ ଭାଜିଲି। ଆଉ ସେ ଭିତରେ ପିଆଜ ଦେଇକି ତାକୁ ଭାଜିଲି। ତାପରେ ଆଳୁକୁ ପକାଇଲି। ଏହି ପ୍ରକାରରେ ଆମେ ତାର ମସଲାକୁ ପ୍ରସ୍ତୁତ କରିବା। ଆଉ ତାପରେ ଏ ଦେଖନ୍ତୁ ସିଝେଇ ରଖିଥିବା ବର୍ତ୍ତମାନ ତାକୁ ଆମେ ଦେବା। ସେ ଟିକେ ଭାଜି ହେଇଗଲା ପରେ ଆମେ ମଟରକୁ ଦେଇକି ପୁନର୍ବାର ସେଥିରେ ଗୋଳେଇବା। ଆମେ ସିଝେଇ ରଖିଥିବା ମଟରକୁ ତା ଦେହରେ ଆଡ଼୍ କରିବା। ମୁଁ 100 ଗ୍ରାମର ମଟର ବତୁରେଇଥିଲି ତାକୁ ସିଝେଇଥିଲି। ଆଉ ଦେଖନ୍ତୁ ବର୍ତ୍ତମାନ କେବଳ ଗୋଟେ ଚାମଚ, ଯେମିତି ଆମେ ଗୋଟେ ଡାଲି ଖାଇବା ପାଇଁ ଯେଉଁ ଚାମଚ ଆମେ ତରକାରୀ ୟୁଜ୍ କରୁଛୁ ସେଇ ଚାମଚ, ସେଥିରେ ଗୋଟିଏ ଚାମଚ କେବଳ ମୁଁ ତାକୁ ଆଡ଼୍ କରୁଛି। ଏତିକି ଦେବା, ଅଧିକା ଦେଲେ ଭଲ ଲାଗିବନି। ଗୋଟେ ମୁଠା ବାଦାମ ଆଉ ଗୋଟିଏ ଆପଣଙ୍କର ମେଜରମେଣ୍ଟ କି ପ୍ରକାର ଆପଣ ରଖିପାରିବେ। ଏବେ ମଇଦା ସମୟରେ ତାକୁ ଘାଣ୍ଟିଦେବା। ଘାଣ୍ଟି ସାରିବା ପରେ ତାକୁ ପୁନର୍ବାର ଘୋଡ଼ିକି ରଖିବା। ଏବେ ଦେଖନ୍ତୁ କିଛି ସବ୍ଜି ମସଲା ତା ଦେହରେ ପକାଇବା। ତାପରେ ଆମେ କିଛି ଧନିଆ ପାଉଡ଼ର ତା ଦେହରେ ପକାଇବା। ବର୍ତ୍ତମାନ ଆମର ସବୁ ମସଲା ଦେଇସାରିଲେଣି। ପୁନର୍ବାର ଟିକେ ଗୋଳେଇ ଦେବା। ବର୍ତ୍ତମାନ ଆମର ସିଙ୍ଗଡ଼ା ପାଇଁ ମସଲା ରେଡ଼ି ହେଇଗଲା। ସିଙ୍ଗଡ଼ା ବନେଇବା ପାଇଁ ଆମେ ବର୍ତ୍ତମାନ ମଇଦା ନେଇକି 250 ମଇଦା 250 ବର୍ତ୍ତମାନ ତା ଦେହରେ ଆମେ କିଛି କଳା ଜିରା ଆଡ଼୍ କରିବା। ତାପରେ ଜୁଆଣି ପକାଇବା। ସ୍ୱାଦ ଅନୁଯାୟୀ ଲୁଣ ଆପଣଙ୍କର ହିସାବରେ ଆପଣ କମ୍ ବେଶୀ କରିପାରିବେ। ତାପରେ ଆମେ କିଛି ତେଲ ତାକୁ ଦେବି। ମାତ୍ର 2ରୁ 3 ଚାମଚ ତେଲ, ମୋର ମଇଦାର ହିସାବ ଅନୁଯାୟୀ 3 ଚାମଚ ତେଲ ଆଡ଼୍ କରି ବର୍ତ୍ତମାନ ତାକୁ ଗୋଳେଇବା। ତାକୁ ଦେଖନ୍ତୁ ଏ ପ୍ରକାର ଗୋଳେଇବେ, ନାହିଁ ତ ଆପଣ 2 ହାତରେ ମଧ୍ୟ ତାକୁ ଏମିତି କରି ଗୋଳେଇ ପାରିବେ। ଏ ପ୍ରକାର ଗୋଳେଇ ତାପରେ ଯେତେବେଳେ ଗୋଟେ ଏମିତି ପୁରା ପ୍ରସ୍ତୁତ ହେଇଯିବ, ତାପରେ ଆପଣ ଜାଣିବେ ଆପଣଙ୍କର ମଇଦା ରେଡ଼ି ହେଇଗଲା। ଭାବରେ ଏବେ ଦେଖନ୍ତୁ ମସଲା ପୁରା ଆମର ମଇଦା ରେଡ଼ି ହେଇଗଲାଣି। ଏ ପ୍ରକାର କରିବା ସମୟରେ କେମିତି ମୋଟା ହେଇଯାଉଛି, ଏ ପ୍ରକାର ହେବା ଦରକାର। ଯଦି ଆପଣଙ୍କର ତେଲ ନ ପାଇବ, ଭଲରେ ତେଲ ଦେଇ ତାକୁ ପୁନର୍ବାର ଟିକେ ଗୋଳାନ୍ତୁ। ଖାସ୍ତା ଯେତେ ଭଲ ହେବ ସେତିକି ସିଙ୍ଗଡ଼ାଟା ମଧ୍ୟ ଭଲ ହେବ। ଏବେ ବର୍ତ୍ତମାନ ଆମେ ତାକୁ ପାଣି ଦେବା। ଦେଖନ୍ତୁ ପାଣି ମୁଁ ଆଡ଼୍ କରୁଛି। ଯେତିକି ପାଣି ଆବଶ୍ୟକ ସେତିକି ପାଣି ଦେବେ। ସେ ଅନୁସାରେ ଆପଣମାନେ ଗୋଳେଇବେ। ପାଣି ଆଡ଼୍ କରିକି ଆମେ ବର୍ତ୍ତମାନ ଗୋଟେ ଯେମିତି ପୁରୀ ବନାଉଛନ୍ତି ସେଇ ପ୍ରକାର ଆମେ କରିବା। ଏବେ ଆମର ମଇଦା ଚକଟା ପ୍ରସ୍ତୁତ ହେଇଯିବ। ବର୍ତ୍ତମାନ 15 ମିନିଟ୍ ଛାଡ଼ିଦେବା। ଘୋଡ଼େଇକି ତାକୁ ଟିକେ ରଖିଦେବା। ବର୍ତ୍ତମାନ ଆମେ ତାର ଢାଙ୍କଣ ବାହାର କରିବା। ଆମର ବନେଇକିରି ଆମେ ବର୍ତ୍ତମାନ ତାକୁ ବେଲିବା। ପତଳା କରି ବେଲି ଦେଇଛି। ଏବେ ତା ଦେହରେ ମସଲା ଆଡ଼୍ କରିବା। ପୂର୍ବରୁ ତାର ଟିକେ ପାଣି ଲଗାଇଦେବା। ପାଣି ଲଗାଇଦେଲେ ସେ ଆଉ ଖୋଲିବନି। ଏଇଠୁ ମୁଁ ଗୋଟେ ହାତରେ କରୁଛି, ଆଉ ଗୋଟେ ହାତରେ ରେଡ଼ି ହେଇଗଲା ସିଙ୍ଗଡ଼ା। ଏବେ ଆମର ସିଙ୍ଗଡ଼ା ସବୁ ଏ ପ୍ରକାର ପ୍ରସ୍ତୁତ ହେଇଯାଇଛି। ପକେଇ ସାରିଲେ ସବୁ ଯାକ ତେଲ ତାତି ଯାଇଛି। ଆପଣମାନେ ଯେତେ ଟିକେ ଥଣ୍ଡା ତେଲରେ ପକାଇବେ ତାହେଲେ ଭଲ। ଅଧିକ ତେଲ ତାତିଗଲେ ଉପର ଗୁଡ଼ାକ ପୁରା ବ୍ରାଉନ୍ କଲର୍ ହେଇଯିବ, ଆଉ ଭିତର ସିଝି ନଥିବ। ଧ୍ୟାନ ଦେଇ
କମ୍ ଅଳ୍ପ ଗରମ ଥିବ ତେଲ, ସେଇ ଅନୁସାରେ ଆପଣମାନେ ଏଗୁଡ଼ାକୁ ଛାଣିବେ। ଏବେ ଦେଖନ୍ତୁ ଆମମାନଙ୍କର ଛାଣିକିରି ପ୍ରସ୍ତୁତ ହେଇଥିବ। ଭାଙ୍ଗିକି ମୁଁ ଦେଖାଉଛି କେତେ ମୁସ୍ ମୁସ୍ ଲାଗୁଛି, କ୍ରଞ୍ଚି ଲାଗୁଛି। ଦେଖନ୍ତୁ ମାଂସ ଛିଡ଼ିକି ଆସିଲା।